ଦେଖନ୍ତୁ, ମୋ ପଛପଟେ ଥିବା ମୁଣ୍ଡଳୀ ବ୍ୟାରେଜ୍ ବର୍ତ୍ତମାନ ପାଲଟୁଛି ସୁଇସାଇଡ୍ ପଏଣ୍ଟ। ଏକ ବର୍ଷ ମଧ୍ୟରେ 3ରୁ 4ଟି ଦେଖିଥିବେ କିଭଳି ଭାବରେ ଉପରେ ଗାଡ଼ି ରଖାଯାଉଛି ଏବଂ ପାଣିକି ଡେଉଁଛନ୍ତି। ପରବର୍ତ୍ତୀ ଅବସ୍ଥାରେ 24 ଘଣ୍ଟା ପରେ ତାଙ୍କର ମୃତଦେହ ମହାନଦୀରୁ ଉଦ୍ଧାର କରାଯାଉଛି। ଠିକ୍ ସମାନ ଅବସ୍ଥା ମଧ୍ୟ ଘଟିଛି ଗତକାଲି ଜଣେ ଯୁବତୀ, ଯାହାକି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ବୋଲି ଯାହା ତଥ୍ୟ ଆସୁଛି, ଉପରେ ସ୍କୁଟି ରଖିଲେ ଏବଂ ପାଣିକୁ ଡେଇଁ ପଡ଼ିଲେ, ଯାହାଫଳରେ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଯାହାଫଳରେ ଆଠଗଡ଼ ପୋଲିସ ଆସି ଘଟଣାର ତଦନ୍ତ ଚଳାଇଛି ଯେ କାହିଁକି ଡେଇଁଲେ, କେଉଁ ପରିସ୍ଥିତିରେ ପାଣିକୁ ଡେଇଁଲେ ଏବଂ ତାଙ୍କ ସହିତ ଆଉ କିଏ ଆସିଥିଲେ, ଘରୋଇ କଳି ହୋଇପାରେ ନା ଅନ୍ୟ କିଛି ହୋଇପାରେ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସ୍କୁଟିଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଦେଖାଯାଉଛି, ଏହି ସ୍କୁଟିଟି ହିଁ ଗତକାଲି ମୁଣ୍ଡଳୀ ବ୍ୟାରେଜ୍ ଉପରେ ଥୁଆ ଯାଇଥିଲା। ଯାହା ସ୍ଥାନୀୟ ଅଧିବାସୀମାନେ ଆଲୋଚନା କରୁଛନ୍ତି, ଜଣେ ଯୁବତୀ ଏ ସ୍କୁଟିଟିକୁ ନେଇ ଆସିଥିଲେ ଏବଂ ପାଣିକୁ ଡେଇଁ ପଡ଼ିଥିଲେ। ବହୁ ସମୟ ଖୋଜାଖୋଜି ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ମିଳିପାରିନାହାନ୍ତି, ନିଖୋଜ ଅଛନ୍ତି। ଆଜି ସକାଳୁ ମଧ୍ୟ ଆଠଗଡ଼ ପୋଲିସ ଆସି ଘଟଣାର ଅନୁସନ୍ଧାନ କରୁଛି ଏବଂ ମୁଣ୍ଡଳୀ ବ୍ୟାରେଜ୍ ଉପରେ ଠିଆ ନିରୀକ୍ଷଣ କରୁଛି। ଏବଂ କିଛି ସମୟ ପରେ ଅଗ୍ନିଶମ ବାହିନୀ କଥା କହିବା, ଓଡ୍ରାଫ୍ଙ୍କ ଯବାନ କଥା କହିବା, ସେମାନେ ମଧ୍ୟ ଆସି ଏଠାରେ ନିୟୋଜିତ ହେବେ ଏବଂ ଖୋଜାଖୋଜି କରିବା ପାଇଁ ମଧ୍ୟ ଯାହା ଏକ ପ୍ରକାର ସୂଚନା ଆସୁଛି। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେଉଁ ମୁଣ୍ଡଳୀ ବ୍ୟାରେଜ୍ ଏକ ପ୍ରକାର ସୁଇସାଇଡ୍ ପଏଣ୍ଟ ପାଲଟିଛି, ଯାହାକି ସନ୍ଧ୍ୟା ସମୟ କଥା କହିବା 4ଟାରୁ ରାତି 8ଟା ସମୟ ଭିତରେ ନିଶ୍ଚିନ୍ତ ଭାବରେ ପୋଲିସର ଏକ ପ୍ରକାର କଡ଼ାକଡ଼ି ପେଟ୍ରୋଲିଂର ଆବଶ୍ୟକତା ରହିଛି। ଯଦି ପେଟ୍ରୋଲିଂର ଆବଶ୍ୟକତା ଥାଆନ୍ତା ଏବଂ ପୋଲିସ ପେଟ୍ରୋଲିଂ କରିଥାନ୍ତେ, ନିଶ୍ଚିନ୍ତ ଭାବେ କୌଣସି ନା କୌଣସି ଦୁର୍ଘଟଣା ଘଟିପାରନ୍ତା ନାହିଁ। ଏଭଳି ଭାବରେ ଅନେକ ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି। କେଉଁଠି ନା କେଉଁଠି ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା କଥା କହିବା, ବିଭିନ୍ନ ଅଞ୍ଚଳରୁ ଲୋକମାନେ ମାନସିକ ବିଷାଦରେ ଆସୁଛନ୍ତି ଏବଂ ମୁଣ୍ଡଳୀ ବ୍ୟାରେଜ୍ରେ ସ୍କୁଟି ରଖି ପାଣିକି ଡେଉଁଛନ୍ତି। କେଉଁଠି ନା କେଉଁଠି ଏକ ପ୍ରକାର ତଦନ୍ତର ବିଷୟ, ଅନ୍ୟପଟେ ପ୍ରଶାସନ ଏଥିପ୍ରତି ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଦୃଢ଼ ନିଷ୍ପତ୍ତି ଏବଂ କେଉଁଭଳି ଭାବରେ ମାନେ ପାଣିକୁ ନ ଡେଇଁବେ, ସୁଇସାଇଡ୍ ନ କରିବେ, ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବାକୁ ବାକି ରହିଲା ଏ ଯେଉଁ ଭୁବନେଶ୍ୱର ଅଞ୍ଚଳର ଯେଉଁ ଯୁବତୀ ଗତକାଲି ପାଣିକି ଡେଉଁଛନ୍ତି, କେତେବେଳେ ଉଦ୍ଧାର ହେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।